महाराज त्रिभुवन विजय वीरवंश सुर
ଆପଣଙ୍କର ଅହଙ୍କାରରେ ଅରଣ୍ୟ ଛାଡ଼ି ପଳାୟନ କରେ ମହାବଳ ବାଘ। ଆପଣ ଯଦି କରିବେ ଅସ୍ତ୍ରର ଝଙ୍କାର ମୃତ୍ୟୁର ତାଣ୍ଡବଳୀର ଗ୍ରାସ କରେ ବିଶ୍ୱ ବ୍ରହ୍ମାଣ୍ଡକୁ। ସାମାନ୍ୟ ଦୈବବାଣୀ ଦେବଦେବଙ୍କର କୁଟୀର ଷଡ଼ଯନ୍ତ୍ରରେ ସାମାନ୍ୟ ଏକ ଦୁଗ୍ଧ ବଂଶ ଶିଶୁ ପୁଣି ବିନାଶ କରିବ ଏ ଭୋଜ ବଂଶ ଅବତଂଶ ମହାରାଜ କଂସାସୁରକୁ। ଚିନ୍ତା ନାହିଁ ମହାରାଜ, ଅଛି ମୁହିଁ ମହାମନ୍ତ୍ରୀ ଶକ୍ରଜିତ ଆପଣଙ୍କ ମଥୁରା ରାଜ୍ୟରେ। ବିଚକ୍ଷଣ ବୁଦ୍ଧିମନ୍ତ ଭଳି ଯାଇଛନ୍ତି ଆପଣ ମତ ନିଯୁକ୍ତି ମଥୁରା ରାଜ୍ୟରେ। କରିଛି ପ୍ରତିଜ୍ଞା